let him pass. थैंक गॉड आपन तंग ठीक टाइम रे हॉस्पिटल ले आसले अदरवाइज तंगु बंचेटा बहुत मुश्किल हे थला एबे हम तंग बॉडी रु सब पॉइजन बाहर कर दे छु नाउ सी इज आउट ऑफ डेंजर पॉइजन यस से सुसाइड अटेम्प्ट कर लेले देखो दु हॉस्पिटल रो रूल हिसाब रे आमे पुलिस को कंप्लेन करे को बाध्य हेचु से आसुथिबे आपन को झियंग सहित जहां भी घटी आपन पुलिस सहित कथा हे जे हेले मुए बे मुझे को देखि परबी तो यस आपन बे देखा कर परबे किंतु ताकर एजे सेंस आसीनी मिसके सब कौन पाई गले सब कुछ तो ठीक ठाक थिला हेले एमती सुसाइड अटेम्प्ट नाही माने मोर कहबा कथा ले कि सेम ते काहे की गले आंटी काली मिस की रात्रि रे पार्टी रे आ घरे पे आंटी काली तो से घरे दिले काई तो से हमती किछि टेंशन नै थिला पर लागिलेनी ताले से कौन पे गले मैंने से इतने बड़ा अटेम्प्ट कौन पे नेले मो भाई मैंने आप कौन कह चाहते मो झीर एमती अवस्था हवा पचर केवल तमें दाई और तारा दाई अरे आंटी आपड़ एमती काई कोचंदी काई के ना तम दुई को पाई आज मो झियो मरण मरण पड़ी जी ओ जति ताको ठीक टाइम ने संभाल न थंदी ना ताले आज मो झियो हॉस्पिटल बेड रे नो मो सड़ी रे थंदा देखो तो आंटी आपण तरुण को मिछे एमती ब्लेम करि परिबेन काहे कि ना मिस के सब बहाने करु छथि एंड आई नो तो अकर किछि भी हेडी चाडी सोडी एमती कर छथि चोकर आजे जदी मो जियर किछि हे जाय ना ताहले तू मन रख मो तम दी जण को कहारी को भी छाडनी कहारी को नहीं बुझे पालु तू हां Excuse me. आपण मानक भीतर पेशेंटर रिलेटिव किए मु तमा अबाकु कंप्लेन आसी एटा गोटे सुसाइड केस हमें से विषय रे आपण सहित किछ कथा हो चाहू आपण को झियो एमिति करिवार कारण कोन हे परे आपण का परे डाउट कर चोंदी कि आपण जा किछि भी जानि चोंदी हमहु डिटेल्स कोंदु हमहु इन्वेस्टिगेशन करिवार सुविधा आबो आपण मान को बेसी किछि इन्वेस्टिगेशन करबा को पड़ी बनी कारण दोषी आपण मान को सामना रे अछि आपण कोन कहियौ चोंदी मैडम मु कहबा को चाहू छी मो झर ए अवस्था पई केवल जणे ही दाई आ सी हो छी ए तरुण पटनायक आ
ଆପଣ ଏବେ ଏଇ ମୁହୂର୍ତ୍ତରେ ୟାକୁ ଆରେଷ୍ଟ କରନ୍ତୁ। ମତେ ନନେ ଚାଲିଗଲେ କୁଆଡ଼େ, ମୁଁ ବି ତାଙ୍କ ସହ ବାହାରକୁ ଯାଇଥାଏ, ମାର୍କେଟ ବୁଲିଥାନ୍ତି। ସେମାନେ ଆସିଯିବେନି, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ତ ତାଙ୍କ ପାଖରେ ସବୁବେଳେ ରହିବୁ ନା, ତୋର ଯେତେବେଳେ ବୁଲିବାକୁ ଇଚ୍ଛା ହେବ ତୁ ତାଙ୍କ ସହିତ ଯାଇପାରିବୁ। ଏବେ ଏବେ ଆମକୁ ଖବର ମିଳିଛି, ରକ୍ଷାର ତରୁଣ ପଟ୍ଟନାୟକକୁ ପୋଲିସ ଆରେଷ୍ଟ କରିବାକୁ ଆସିଛନ୍ତି। ସୂଚନା ମିଳିଛି, ରକ୍ଷାର ତରୁଣ ପଟ୍ଟନାୟକ ତାଙ୍କ ବିଜନେସ୍ ପାର୍ଟନର ମିସ୍କିଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହ ରିଲେସନ୍ ରଖିଥିଲେ ଓ ପର ମୁହୂର୍ତ୍ତରେ ତାଙ୍କୁ ବିଟ୍ରେ କରିଥିଲେ, ଯେଉଁଥିପାଇଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ କଣ୍ଡିସନ ଏବେ ବହୁତ ଗୁରୁତର ଅଛି। ଏପର୍ଯ୍ୟନ୍ତ ତାଙ୍କ ସେନ୍ସ ଆସିନି, ଆଉ ତାଙ୍କ ମା ରକ୍ଷାର ତରୁଣ ପଟ୍ଟନାୟକଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିଛି, ଆଉ ଏଥିପାଇଁ ରକ୍ଷାର ତରୁଣ ପଟ୍ଟନାୟକଙ୍କୁ ପୋଲିସ ଆରେଷ୍ଟ କରିବାକୁ ଆସିଛନ୍ତି। ଏ ବିଷୟରେ ଅଧିକ ଖବର ପାଇବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ସେ ଦୁଇ ଜଣଙ୍କ କାହାରି ଫୋନ୍ ବି ଲାଗୁନି। ଠିକ ଅଛି, ତମମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଉଛି, ଦେଖୁଛି କ'ଣ ହେଇଛି। ମୋତେ ଲାଗୁଛି ସେମିତି କିଛି ହେଇନଥିବ, ତରୁଣ ନାଁରେ ମିଛ କହି କେହି ତାକୁ ବ୍ଲେମ୍ କରିବାକୁ ଚାହୁଁଛି। ହଁ ମା, ତମମାନେ କେହି ଏତେ ଚିନ୍ତା କରନି, ଆସନ୍ତୁ ବାବା। ହଁ ଚାଲ ଚାଲ ଚାଲ। ମୋ କଡ଼ କିଛି ଭୁଲ କରିପାରିବେନି। ଆଣ୍ଟି ଆପଣ ଏତେ ବଡ଼ ମିଛ କଥା ମୋ ନାଁରେ କୁହନ୍ତୁନି। ଦେଖନ୍ତୁ ଆଣ୍ଟି, ମୁଁ ମିସ୍କି ସହିତ ସେମିତି କିଛି ବି ଭୁଲ କରିନି, ଯାହା ପାଇଁ ସେ ଏତେ ବଡ଼ କାମ କରିବେ। ଦୋଷ କରିସାରିଲା ପରେ ନା ସମସ୍ତେ ଏମିତି ଫାଙ୍କିବାକୁ ଚେଷ୍ଟା କରନ୍ତି। ପ୍ଲିଜ୍ ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ। ତମ ମୁହଁରେ ଏ ବିଶ୍ୱାସ କଥା ଶୋଭା ପାଏନି ତରୁଣ, ତମେ ହେଉଛ ସବୁଠୁ ବଡ଼ ଧକେବାଜ, ଆଉ ମୋ ବେବି ତ କିଛି ଜାଣିନି। ବିଚାରି ତମ ଉପରେ କେତେ ଭରସା କରିଥିଲା, ହେଲେ ତମେ ତମେ ମୁଁ ବେବି ସହିତ ଏମିତି ବିଶ୍ୱାସଘାତକତା କେମିତି କରିପାରିଲ ତରୁଣ, କେମିତି କରିପାରିଲ? ଆଉ ତମକୁ ୟାର ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ନାଇଁ, ଆପଣ ଏତେ ବଡ଼ ମିଛ କଥା, ପାଟି ଚୁପ୍ କର। ଦେଖନ୍ତୁ ଆଣ୍ଟି, ଏଇଟା ସତ ନୁହେଁ, ମୋତେ ଲାଗୁଛି ଆଉ ବୋଧେ କିଛି ଗୋଟେ କାରଣ ଅଛି ମିସ୍କି ଏସବୁ କରିବା ପଛରେ। ଇନ୍ସପେକ୍ଟର, ମିସ୍କି ଖାଲି ହାଉସ୍କୁ ଆସିଯାଆନ୍ତୁ, ସେ ଏମିତି କାହିଁକି ଆଉ କ'ଣ ପାଇଁ କରିଛନ୍ତି ସବୁ ସତ ସାମ୍ନାକୁ ଆସିଯିବ। ୟେସ୍, ତମେ ଠିକ୍ କହିଛ, ମୋ ବେବିର ଥରେ ହୋସ୍ ଆସିଛ, ଆଉ ତାପରେ ତମେ ତା ସହିତ କ'ଣ କ'ଣ କରିଛ ସବୁ ସତ ସତ ସାମ୍ନାକୁ ଆସିଯିବ। ପ୍ଲିଜ୍ ସାର୍, ଆପଣ ଯେତେ ଜଲ୍ଦି ପାରୁଛନ୍ତି
ମୋ ଝିଅର ଆସାମୀକୁ ମୋ ସାମ୍ନାରୁ ନେଇ ଯାଆନ୍ତୁ। ଇଏ ଏମିତି ବିନା ଦଣ୍ଡରେ ବାହାରେ ବୁଲି ପାରିବନି। ଏସବୁ ମିଛ, ଆପଣ ତରୁଣଙ୍କ ଡାରେ ମିଛ କହୁଛନ୍ତି। ମୁଁ ମିଛ କହୁଛି? ହଁ ମୁଁ ମିଛ କହୁଛି। ତାହେଲେ ସତ କଣ ତୁ କହ? ତାରା ତୁ କହ, ତରୁଣ ତୋ ସାମ୍ନାରେ ମିସ୍କିକୁ ତାଙ୍କ ନିଜ ୱାଇଫ୍ କରିବା କଥା କହିନାହାନ୍ତି, ତାକୁ ଭଲ ପାଉଛନ୍ତି ବୋଲି କହିନାହାନ୍ତି? ହଁ ମତେ ତ ଲାଗୁଛି ନିଶ୍ଚୟ ତରୁଣ କାଲି ରାତିରେ ତା ସହିତ କିଛି ନା କିଛି ଗୋଟେ ଏପଟ ସେପଟ କରିଛନ୍ତି, ଯେଉଁଥିପାଇଁ ମୋ ଝିଅ ଏମିତି କରିଛି। ମୁଁ ଏଠି ଆଉ ୟା ମୁହଁ ଦେଖିବାକୁ ଚାହୁଁନି। କନେଷ୍ଟବଳ ଆରେଷ୍ଟ। ପ୍ଲିଜ ପ୍ଲିଜ ଇନ୍ସପେକ୍ଟର, ଆପଣ ତରୁଣଙ୍କୁ ଆରେଷ୍ଟ କରନ୍ତୁନି। ଥରେ ଖାଲି ମିସ୍କିର ସେନ୍ସ ଆସିଛୁ, ତାପରେ ସବୁ କଥା ଜଣାପଡ଼ିଛି। ଦେଖନ୍ତୁ, ଆପଣ ଯାହା କହିବା କଥା ପୋଲିସ ଷ୍ଟେସନ ଆସି କୁହନ୍ତୁ। ପ୍ଲିଜ ପ୍ଲିଜ ଅଫିସର, ଦେଖନ୍ତୁ ଅନ୍ୟ କାହା କଥାରେ ଆରେଷ୍ଟ କରିବ ଏସବୁ ଏସବୁ ଜବରେ ବି ଠିକ ନୁହଁ। ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି କି ତରୁଣ ମିସ୍କି ସହିତ ମିସ୍ବିହେଭ୍ କରିଛନ୍ତି ବୋଲି? ଦେଖନ୍ତୁ, ତରୁଣ ବାବୁଙ୍କ ନାଁରେ ଆମ କମ୍ପ୍ଲେନ୍ ଆସିଛି ମାନେ ଆମକୁ ଆକ୍ସନ ନେବାକୁ ପଡ଼ିବ। ଆପଣ ଆମ କାମରେ ବାଧା ସୃଷ୍ଟି କରନ୍ତୁନି, ତାଙ୍କୁ ଯିବାକୁ ଦିଅନ୍ତୁ। କନେଷ୍ଟବଳ ତାଙ୍କୁ ନେଇକି ଚାଲ। କେତେ ଦୂର ସତ? ଆପଣ ନିଜ ବିଜନେସ୍ ପାର୍ଟନରଙ୍କ ସହିତ କାହିଁକି ଏମିତି ଗଲେ? ସତରେ କ'ଣ ଆପଣ ଏତେ ତଳୁ ଖସି ଯାଇଛନ୍ତି? ଆପଣ ସ୍ତ୍ରୀ ଥାଇବେ ଆଉ ଜଣେ ସହିତ ରିଲେସନ୍ ରଖିଥିଲେ? କୁହନ୍ତୁ ତରୁଣ ପଟ୍ଟନାୟକ, ଆପଣ ନିଜ ବିଜନେସ୍ ପାର୍ଟନରଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ, କାହିଁକି ତାଙ୍କ ସହିତ ଛଳନା ଗଲେ କୁହନ୍ତୁ?
ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ୍ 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 ତରୁଣକୁ ସେମାନେ ନେଇଗଲେ ଦାଦା ତରୁଣ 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 କିଛି ବି କରିନାହାନ୍ତି ତୁ କାନ୍ଦିନି ବାପ ମୁଁ ତାଙ୍କ ସହିତ କଥା ହଉଛି ତୁ ବ୍ୟସ୍ତ ହନି ଜେଲ୍ରୁ ନ ବାହାରେ ସେ ବ୍ୟବସ୍ଥା ତମକୁ କରିବାକୁ ପଡ଼ିବ। ସେ ଯଦି ମୋ ସର୍ତ୍ତରେ ରାଜି ଦେନ୍ ଠିକ୍, ନହେଲେ ବାକି କାମ ତମର। ସରି ତରୁଣ, ତମକୁ ମୋ ଝିଅ ପାଖକୁ ଫେରେଇ ଆଣିବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। କ'ଣ ହେଇଛି ବିବି, ତେମିତି କାନ୍ଦୁଛୁ କାହିଁକି? ତୁ ତ ତରୁଣ ପାଖରେ ଥିଲୁ ନା, ତୁ ଏଠିକି କ'ଣ ପାଇଁ ଆସିଛୁ? ସବୁକିଛି ସରିଗଲା, ମୋ ସବୁକିଛି ଶେଷ ହେଇଗଲା, ମୋର ସବୁ ପ୍ଲାନ୍ ବେକାର ହେଇଗଲା, ମୋ ବେକାର ହେଇଗଲା। ଶୁଣ, କ'ଣ ବେକାର ହେଇଗଲା ମୋତେ ଖୋଲେଇ କହ। ମୁଁ ଯେତେ ଚେଷ୍ଟା କଲେ ବି ତାର ଆଉ ତରୁଣ ଏକାଠି ହେଇଗଲେ, ମୋ ଆଉ ଏବେ ଏବେ ମୁଁ ଚାହିଁଲେ ବି ସେମାନଙ୍କୁ ଆଉ ଅଲଗା କରିପାରିବିନି, ମୋ ଅଲଗା କରିପାରିବିନି। ତମେ ଜାଣିଛ ମୋ ତାରିଣୀ ତରୁଣ ଆଉ ତାରାର ଝିଅ ନୁହଁ, କିନ୍ତୁ ସେ ତାଙ୍କର ପର ନୁହଁ, ମୋର ସେ ତୁଷାର ଆଉ ତାରିଣୀର ଝିଅ। ଏସବୁ କଥା ଜାଣିଲା ପରେ ବି ତରୁଣଙ୍କୁ ତାରାକୁ ଘରୁ ବାହାର କରିଦେବେ, ବାହାର କରିପାରିବେ ମୋ କୁହ। ନାଇଁ ବିବି, ତୁ ଏବେ ବି ହାରିନୁ, ତୋ ପାଖରେ ଏବେ ବି ଆଉ ଗୋଟେ ଚାନ୍ସ ଅଛି। ଏତେ ସବୁ କଥା ଶୁଣିଲା ପରେ ବି ତମେ ମୋତେ ଏଇ କଥା କହୁଛ ମୋ ତମେ ମୋତେ ଆଉ ମିଛ ଆଶା ଦେଖାଅନି ଦେଖାଅନି।
नहीं परा कहले तू आगे पी सर तापर आम कथा हवा नहीं पी दे ते प्रॉमिस करी थी ना बेबी मुझे मिती हो ना कहेंगे तरुण को तो पक्का को नहीं कैसे भी कड़े बड़े कौशले मु तरुण को तो पक्का को फेरे क्या ने भी आओ सती भाई तो तेरे के सैक्रिफाइस करी बक पड़ी हो सॉरी मु तरुण को तो पाख को फेरे आणवा पाए मो पाखरे एटा लास्ट चांस थिला बेबी आउ एबे एबे तरुण तोरे एबे मो तो ओ से त एमेसी के मेसी को दे पाए मो किमि दे